ତ ଗତକାଲିର ଆଇପିଏଲ୍ ମ୍ୟାଚ୍ରେ ଆର୍ସିବିର ଟିମ୍ ହାର୍ସିବି ହୋଇଗଲେ, କାରଣ କୋଲକାତା ଓ ଆର୍ସିବି ମଧ୍ୟରେ ମ୍ୟାଚ୍ ଥିଲା, ଯେଉଁଥିରେ କି ପ୍ରଥମେ ଆର୍ସିବିର କପ୍ତାନ ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ କରିବା ପାଇଁ। ତାପରେ କୋଲକାତା ତରଫରୁ ବ୍ୟାଟିଂରେ ଜେସନ୍ ରୟ 29 ବଲ୍ରେ 56 ରନ୍ର ବଢ଼ିଆ ସାଜି ଦେଲେ ନିଜ ଟିମ୍ ପାଇଁ, ଆଉ ନୀତିଶ ରାଣା କୋଲକାତାର କପ୍ତାନ 21 ବଲ୍ରେ 48 ର ବଢ଼ିଆ ପାରି ଖେଳିଲେ, ଆଉ ଭେଙ୍କଟେଶ ଆୟର ମଧ୍ୟ 26 ବଲ୍ରେ 31 ରନ୍ର ଗୋଟେ ସାଜିଦାରୀ ଟିମ୍ ପାଇଁ ଦେଇଥିବାରୁ କୋଲକାତା ରାଇଡର୍ସ 20 ଓଭରରେ 5ଟି ୱିକେଟ୍ ହରାଇ 200 ରନ୍ର ବଢ଼ିଆ ସ୍କୋର ନିଜ ଟିମ୍ ପାଇଁ ଖଡ଼ା କରିଲେ। ଆଉ ଯେତେବେଳେ ରୟାଲ ଚ୍ୟାଲେଞ୍ଜର୍ସର ବ୍ୟାଟିଂ ଆସିଲା, ଯେଉଁଥିରେ କି କେବଳ ବିରାଟ କୋହଲି 37 ବଲ୍ରେ 54 ରନ୍ର ଗୋଟେ ଭଲ ସାଜିଦାରୀ ଟିମ୍ ପାଇଁ ଦେଇପାରିଲେ, ଆଉ ମହିପାଲ ଲମ୍ରୋର ମଧ୍ୟ 18 ବଲ୍ରେ 34 ରନ୍ର ଭଲ ସାଜିଦାରୀ ନିଜ ଟିମ୍ ପାଇଁ ଦେଲେ। କିନ୍ତୁ କୋଲକାତାର ବୋଲର ବରୁଣ ଚକ୍ରବର୍ତ୍ତୀ, ରୋସେଲ ଆଉ ଶ୍ରେୟସ ଶର୍ମା ଆର୍ସିବିର ୱିକେଟ୍ ନେଇଯାଇଥିବାରୁ ଆର୍ସିବି କେବଳ 20 ଓଭରରେ 8ଟି ୱିକେଟ୍ ହରାଇ 179 ସ୍କୋର କରିପାରିଥିଲା। ତେଣୁକରି କେକେଆର୍ ଏହି ମ୍ୟାଚ୍କୁ ଡିଫେଣ୍ଡ କରି 21 ରନ୍ ଦ୍ୱାରା ବିଜୟ ଲାଭ କରିଗଲା। କେକେଆର୍ ତ ୱିନ୍ ହୋଇଗଲା, ଆଉ ଆର୍ସିବିର ଟିମ୍ ହାର୍ସିବି ନାମରେ ପରିଗଣିତ ହୋଇଗଲା। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।